ରାଜପଥରେ ପାଦେ ପାଦେ ବିପଦ, କେତେବେଳେ ଯେ ଘଟିବ ଅଘଟଣ କହି ହେବନି। ଉଭୟ ପାର୍ଶ୍ୱରେ ଛିଡ଼ା ହୋଇଛି ବିରାଟକାୟ ଶୁଖିଲା ଗଛ। ଏହି ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ କାମାକ୍ଷାନଗର ଓ କଙ୍କଡ଼ାହାଡ଼ କାମାକ୍ଷାନଗର ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ କଟକ ଭୁବନେଶ୍ୱର ଯାଇଥାନ୍ତି, କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଏହି ଶୁଖିଲା ଗଛ ଏବେ ବିପଦ ସୃଷ୍ଟି କରିଛି। କେତେବେଳେ ଯେ ଅଘଟଣ ଘଟିବ ତା କହି ହେବନି। ଯେଉଁ ଜିନିଷଟି ଆମେ ବାରମ୍ବାର ବି କଲେକ୍ଟର ତଥା ବିଭାଗୀୟ ଅଧିକାରୀମାନଙ୍କୁ ବାରମ୍ବାର ଆମେ ଅଭିଯୋଗ କଲୁଣି ଯେ ଯେଉଁ ଶୁଖିଲା ଗଛଟି ମାନ ଅଛି ସେ କେତେବେଳେ କୋଉ ମୁହୂର୍ତ୍ତରେ ଲୋକମାନଙ୍କ ଜୀବନ ନେଇଯିବ ତା କହିବା ବି ଅସମ୍ଭବ। କାହିଁକି ନା ଦୁଇ ପାଖରେ କିଛି ଗଛ ସବୁ ଶୁଖିକିରି ପଡ଼ିଛି, ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ନେବା କଥା। ଆମେ ଏହା ପୂର୍ବରୁ ବି କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ, ଆଉ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସେ କାହିଁକି ଗଛ ଗୁଡ଼ାକୁ ହଟାଉ ନାହାନ୍ତି ସେଇଟା ବଡ଼ ଆଶ୍ଚର୍ଯ୍ୟ ଜିନିଷ, ଯେଦ୍ୱାରା କି କେଉଁ ଦିନ ଯେ ଲୋକମାନଙ୍କ ଜୀବନ ନ ନେଇଯିବ ଆ କହିବା ଅସମ୍ଭବ। ଯଦି ସରକାର ଏଇ ଗଛକୁ ସମୟ ପୂର୍ବରୁ କାଟିକିରି ତାକୁ ବିକ୍ରି କରିପାରନ୍ତେ, କିମ୍ବା କର୍ପୋରେସନ ନେଇକି ତାକୁ ସରକାରଙ୍କର କିଛି ବିକ୍ରି କଲେ ରାଜସ୍ୱ ହୁଅନ୍ତା, ଆଉ ତାହା ବି କିଛି ଲୋକଙ୍କ ସେ କାଠ କିଛି କାମରେ ଲାଗିଲେ ଉପକାର ଲାଗନ୍ତା। ଏମିତି ରହିକି ସେ ବାରମ୍ବାର ଶୁଖିକିରି ଏହା ଏକ ବିପଦଜନକ ପରିସ୍ଥିତି ସୃଷ୍ଟି କରୁଛି। ପଥଚାରୀଙ୍କୁ ଛାଇ ଦେବ ଏହି ଉଦ୍ଦେଶ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଗଛ ଲଗାଯାଇଥିଲା, ମାତ୍ର ଏଠାରେ ଗଛ ଶୁଖି ଠିଆ ହୋଇଛି। ନା ବନ ବିଭାଗର ଦୃଷ୍ଟି ପଡ଼ୁଛି ନା ପୂର୍ତ୍ତ ବିଭାଗର, ଫଳରେ ବିପଦ ସଂକୁଳ ଅବସ୍ଥାରେ ଯାଞ୍ଚ କରୁଛନ୍ତି ଲୋକେ। ଅନ୍ୟପଟେ ଗଛ କାଟିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ। ଯଦି ସରକାର ଠିକ୍ ସମୟରେ ତାକୁ କଟେଇ ତାକୁ ନିଲାମ କରନ୍ତେ ତାହେଲେ ସରକାର ମଧ୍ୟ ବହୁତ କିଛି ରାଜସ୍ୱ ସେଥିରୁ ପାଇପାରନ୍ତେ, କିନ୍ତୁ ତାକୁ ଯେମିତି ତାର କିଛି କେୟାରଟେକର ନାହାନ୍ତି ତାକୁ ଥୋଇଦେଇ ଛାଡ଼ି ଦେଇଛନ୍ତି, ଯେମିତି ଆପଣଙ୍କର ଉଇ ଖାଇକି ତାକୁ ନଷ୍ଟ କରିସାରିଲା ପରେ ଯେତେବେଳେ ଖସି ପଡ଼ିବ ସେତେବେଳେ ସରକାର ଚେତିବେ, ଯେତେବେଳେ କିଛି ବିପଦ ଆସିବ ଲୋକମାନଙ୍କ ଉପରକୁ। ବାଟ ସାଇଡ଼ରେ ଯେଉଁଟା ଶୁଖିଲା ମାରିକି ଶାଲ ଗଛ ମୁଖ୍ୟ, ସେଟାକୁ ଆମେ ସାଲ୍ଭେଜ୍ରେ ମୁଁ ଟଙ୍କା ଦେଇଦେଉଛି। ଆମର କାମାକ୍ଷା ରେଞ୍ଜର ଯେଉଁ ଅଛନ୍ତି ଇଷ୍ଟ ରେଞ୍ଜର, ସେ ସାଲ୍ଭେଜ୍ରେ ଆମେ ନେଇ ଆସିବୁ, ସେଟା ମୁଁ ଆଜି ଅର୍ଡ଼ର ଦେଉଛି। ରାଜପଥ କଡ଼ରେ ଶୁଖିଲା ଗଛ ଡାକି ଆଣିପାରେ ବଡ଼ ବିପଦ, କାହିଁକି ସବୁ ଦେଖି ନ ଦେଖିଲା ପରି ରହିଛି ପ୍ରଶାସନ। ଅଘଟଣ ଘଟିଲେ କିଏ ହେବ ଦାୟୀ? ଢେଙ୍କାନାଳ କାମାକ୍ଷାନଗରରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।